ତ ଏବେ ଏବେ ଆସିଲା ରେସନ କାର୍ଡ ଧାରୀଙ୍କ ପାଇଁ ହୋଲିର ଗୋଟେ ବଡ଼ ଉପହାର। ତ କ'ଣ ରହିଛି ସେ ଉପହାର? ରାସନ କାର୍ଡ ଧାରୀମାନେ ନ ଜାଣିଥିଲେ ଜାଣି ନିଅନ୍ତୁ ନିହାତି ଏଇ ଉପହାରଟି କ'ଣ। ରାସନ କାର୍ଡ ଧାରୀଙ୍କ ଚାଉଳ ଚିନି ସହ ବମ୍ପର ଫାଇଦା। ରାସନ ଦୋକାନରେ ଚାଉଳ ସହ ମିଳିବ ଏଇ ସବୁ ଜିନିଷ। ଏହି ଦିନ ମିଳିବ ରାସନ କାର୍ଡ ଜିନିଷ। ଏଣିକି ଚାଉଳ ଗହମ ସହ ମିଳିବ ଏଇ ଜିନିଷ। ତ କ'ଣ ରହିଛି ଜିନିଷ ଆମେ ଆଜି ଜାଣିବା। ରାସନ କାର୍ଡ ଧାରୀଙ୍କ ପାଇଁ ବଲ୍ଲେ ବଲ୍ଲେ ଅଫର। ତ ଏଇ ଅଫର କିଏ ଦେଉଛି? ରାସନ କାର୍ଡ ଧାରୀଙ୍କ ପାଇଁ ଯେଉଁ ନୂଆ ଖବରଟି ଆସିଛି ତା ବିଷୟରେ ଆମେ ଡିଟେଲ୍ସ ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓ। ତ ଏବେ ଆମେ ଜାଣିବା ରାସନ କାର୍ଡ ଧାରୀଙ୍କ ପାଇଁ ଚାଉଳ ସାଙ୍ଗକୁ ଚିନି ସହ ବମ୍ପର ଫାଇଦା। କ'ଣ ରହିଛି ଏହାର ଡିଟେଲ୍ସ? ଏଇ ହୋଲିରେ ରାସନ କାର୍ଡ ଧାରୀଙ୍କୁ ଗୁଡ୍ ନ୍ୟୁଜ୍। ଚାଉଳ ଚିନି ସହ ମିଳିବ ଏହି ଜବରଦସ୍ତ ଲାଭର ଫାଇଦା ଉଠାଇବେ। ତ ସରକାର ରାସନ କାର୍ଡ ଧାରୀଙ୍କ ପାଇଁ ଏକ ଟ୍ରେଜେରୀ ଖୋଲିଛନ୍ତି କହିଲେ ଚଳେ, ଯାହାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି ତେବେ ଆପଣଙ୍କ ପାଇଁ ବର୍ତ୍ତମାନ ଏହା ହେଉଛି ଗୋଟେ ଖୁସିର କାରଣ। ସରକାର ଅନେକ ଚମତ୍କାର ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ବାବଦରେ ଶୁଣିଲେ ଆପଣ କହିଲେ ଝୁମି ଉଠିବେ। ଯଦି ଆପଣଙ୍କର ଅନ୍ତୋଦୟ କାର୍ଡ ଅଛି ତେବେ ଆପଣଙ୍କ ପାଇଁ ଖୁସି ଖବର। ଅନ୍ତୋଦୟ କାର୍ଡରେ ସରକାର ଅନେକ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖରେ ବହୁ ପରିମାଣରେ ପହଞ୍ଚୁଛି। ଏଣିକି ରେସନ କାର୍ଡରେ ବା ଅନ୍ତୋଦୟ କାର୍ଡରେ ଚିନି କିଲୋ ପିଛା 18 ଟଙ୍କା ହାରରେ ସରକାର ଯୋଗାଇ ଦେଉଛନ୍ତି। ଏହି ହୋଲି ଅବସରରେ ଲୋକମାନଙ୍କୁ ଗହମ, ଚାଉଳ ସହିତ ମିଲେଟ୍, ଯଅ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କ 18 ଟଙ୍କାରେ 1 କିଲୋ ଚିନି ମଧ୍ୟ ପାଇବାର ସୁଯୋଗ ଉଠାଇ ପାରିବେ ଲାଭ। ଆପଣ ମାର୍ଚ୍ଚ 29 ପର୍ଯ୍ୟନ୍ତ ଅନ୍ତୋଦୟ କାର୍ଡରେ ସହଜରେ ବମ୍ପର ସୁବିଧା ପାଇପାରିବେ। ଜିଲ୍ଲା ଅଧିକାରୀଙ୍କ କହିବା ଅନୁସାରେ ଅନ୍ତୋଦୟ କାର୍ଡରେ 14 କିଲୋଗ୍ରାମର ଗହମ, 14 କିଲୋଗ୍ରାମର ଚାଉଳ, 5 କିଲୋଗ୍ରାମର ମିଲେଟ୍, 1 କିଲୋଗ୍ରାମର ଯଅ ଏବଂ 1 କିଲୋଗ୍ରାମର ମକା ଯୋଗାଇ ଦିଆଯାଉଛି। ତ ଆପଣମାନେ ଏଇଟା ଆପଣଙ୍କ ଡିଲର ଠାରୁ ହିଁ ପାଇବେ। ଆଉ ଯଦି ଡିଲର ଠାରୁ ନ ପାଇବେ ତା ବ୍ୟବସ୍ଥା ବି ମୁଁ ଆପଣଙ୍କୁ କହୁଛି କେମିତି ଆପଣ ଏଇ ଜିନିଷ ସବୁ ପାଇପାରିବେ। ଯୋଗ୍ୟ ଘରୋଇ ରାସନଦାରୀ ହିତାଧିକାରୀଙ୍କୁ 1 କିଲୋଗ୍ରାମର ଗହମ, 2 କିଲୋଗ୍ରାମର ଚାଉଳ ଏବଂ 1 କିଲୋଗ୍ରାମର ଯଅ ବା ମକା ଯୋଗାଇ ଦେବା ପାଇଁ ସରକାର ପ୍ଲାନିଂ କରୁଛନ୍ତି। ଖାଦ୍ୟ ଯୋଗାଣ ଅଧିକାରୀଙ୍କ କହିବା ଅନୁସାରେ ଯଦି କୌଣସି ରାସନ କାର୍ଡଧାରୀ ପୂର୍ଣ୍ଣ ରାସନ ଲାଭ ପାଇପାରନ୍ତିନି ତେବେ ଚିନ୍ତା କରନ୍ତୁନି, ତାହା ପାଇଁ ବି ବିକଳ୍ପ ଆମେ ଆପଣଙ୍କୁ ଜଣାଇଦେବୁ। ଆପଣଙ୍କ ଅନ୍ତୋଦୟ କାର୍ଡରେ ଆପଣ ଯଦି ଏହିସବୁ ସୁବିଧାର ଲାଭ ନ ପାଇପାରୁଛନ୍ତି ତାହେଲେ ଆପଣ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଆପଣ ଏକ ବିଷୟରେ ଅଭିଯୋଗ ଦେଇପାରିବେ। ଆଞ୍ଚଳିକ ଖାଦ୍ୟ ଅଧିକାରୀଙ୍କ ଠାରୁ ଏହା କରିପାରିବେ। ଯଦି ଅନିୟମିତତା ଦେଖାଯାଏ ତେବେ ରାସନ ଡିଲରଙ୍କ ବିରୋଧରେ ଏକ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଠାରେ ସ୍ପଷ୍ଟ କରାଯାଇଛି। ଆପଣ ଡରିବାର କିଛି ନାହିଁ, କାହିଁକି ନା ଆପଣଙ୍କ ହକ୍ ପାଇଁ ଆପଣ ଲଢ଼େଇ କରିବେ। ଯାହା ହକ୍ ଯିଏ ପାଇବ ସିଏ ଲଢ଼େଇରେ ନିଶ୍ଚୟ ଜିତିବ, କିନ୍ତୁ ଲଢ଼ିବାକୁ ହେବ ଆପଣମାନଙ୍କୁ ସରକାରଙ୍କ ସାଥେ। ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପରିମାଣରେ ରାସନ ବଣ୍ଟନ କରୁଛନ୍ତି। ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ସହଜରେ ଉଠାଯାଉଛି। ଦେଶରେ ପ୍ରାୟ 80 କୋଟି ଲୋକ ଜନସାଧାରଣ ମାଗଣା ରେସନ କାର୍ଡର ଲାଭ ଉଠାଉଛନ୍ତି। ତ ଆପଣମାନେ କାହିଁ ଉଠାଇ ନ ପାରିବେ? ଆପଣମାନେ ବି ଉଠାଇ ପାରିବେ। ସମସ୍ତ ସରକାର ତ ଯୋଜନା ପରେ ଯୋଜନା କରୁଛନ୍ତି, ତ ପୁଣି ଯୋଜନାର ଲୋକ ପୁଣି ସାଟିସ୍ଫାଇଡ୍ ହେବେ ନା ନାହିଁ ପୁଣି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏଇ ରାସନ କାର୍ଡ ଭିଡ଼ିଓଟି ଅପଲୋଡ଼ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ସାଙ୍ଗ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରାସନ କାର୍ଡ ଅପଡେଟଟି ଆପଣମାନଙ୍କୁ କେମିତି ଲାଗିଲା
ଭିଡ଼ିଓରେ କମେଣ୍ଟ ଦେବେ। ଆଉ ଯେଉଁମାନେ ଏଇ ଜିନିଷ ପାଉନାହାନ୍ତି କି ଜାଣିନାହାନ୍ତି ତାଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ। ତ ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବେ ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।